ନମସ୍କାର, ସାଇରାମ। ମୁଁ 2-3 ଦିନ ତଳେ ଚାଉଳ କେଳେଙ୍କାରୀ ବିଷୟରେ ଆପଣମାନଙ୍କୁ ଗୋଟେ କିଛି ବିଷୟରେ କିଛି ଅବଗତ କରେଇଥିଲି। ମାର ମାର ଭଣ୍ଡାରିଆକୁ ମାର ଯୋଉ ନୀତିରେ ଚାରି ଜଣଙ୍କୁ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କରିଦେଲେ, ଦୁଇ ଜଣ ପ୍ରୋକ୍ୟୁରମେଣ୍ଟ ଇନ୍ସପେକ୍ଟର ଓ ଦୁଇ ଜଣ କ୍ୱାଲିଟି କଣ୍ଟ୍ରୋଲ ଇନ୍ସପେକ୍ଟର। କଣ ପାଇଁ ଆଜ୍ଞା ସେ ସସ୍ପେଣ୍ଡ ହେବେ? କାହିଁକିନା ସେ ତଳେ ତଳେ ଚାକିରି କରୁଛନ୍ତି, ଆପଣଙ୍କ ପାଇଁ ଗ୍ରାସ ରୁଟ୍ ଲେଭେଲରୁ ପଇସା କଲେକ୍ସନ କରି ଆପଣଙ୍କୁ ଦଉଛନ୍ତି। ଏହା ତ ଆଉ କଣ? ଜମା ନୁହେଁ ଆଜ୍ଞା। ମିଲ୍ ମାଲିକ ଛାନିଆ ବୋଲି ସବୁ ପେପରରେ ବାହାରିଛି। ମିଲ୍ ମାଲିକ କାହିଁ ଛାନିଆ ହେବେ? ଆପଣ ଏ ଯୋଉ ସସ୍ପେଣ୍ଡ କରିକି ପ୍ରହସନ ଆରମ୍ଭ କରିଛନ୍ତି, ମିଲ୍ ମାଲିକଠୁ ଅଧିକ ପଇସା ଯେମିତି ଆସିବ ସେଥିପାଇଁ କରିଛନ୍ତି, ଆଉ କିଛି ନୁହଁ। ଆପଣ ଯଦି ବର୍ତ୍ତମାନ ସବୁ ଜାଗାରେ ରେଡ୍ କରିବେ, ସବୁ ଜାଗାରେ ଚେକିଂ କରିବେ, ସମସ୍ତେ ଆଜ୍ଞା ମରିବେ। ପ୍ରଥମେ ଆପଣମାନେ ଆଜ୍ଞା ଯୋଉ ଦି ଜଣ ରହିଲେ, ବୀର ପ୍ରସାଦ ଯାଦବ ମହୋଦୟ ଆଉ ରାଜା ସ୍ୱାମୀ ମହୋଦୟ, ଆପଣ ଆଜ୍ଞା ଆପଣଙ୍କ ସିଟ୍ରୁ ଯାଆନ୍ତୁ। ଆପଣ କଣ ଭାବୁଛନ୍ତି ଆପଣଙ୍କର କିଛି ଦୋଷ ନାହିଁ? ଆପଣଙ୍କ ମଧ୍ୟ ଦୋଷ ଅଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଆପଣ ସ୍ୱଚ୍ଛ ଶାସନ ଦଉଛନ୍ତି ବୋଲି କହୁଛନ୍ତି, ଯଦି ସ୍ୱଚ୍ଛତା ଦେଖିବାର ଅଛି, ଏଇଟା ଠିକ ସମୟ। ଆପଣ ସ୍ୱଚ୍ଛତା ଦେଖାନ୍ତୁ। ତାଙ୍କ ଦି ଜଣଙ୍କ ଉପରେ ତୁରନ୍ତ ଆକ୍ସନ କରାଯାଉ। ଆଉ ଗୋଟେ ପ୍ରଶ୍ନ ମୋ ମୁଣ୍ଡକୁ ଆସୁଛି, କଣ ପାଇଁ ବୀର ପ୍ରକାଶ ଯାଦବ ସେଠି 4 ବର୍ଷ ହେଲା ଅଛନ୍ତି? କଣ ପାଇଁ ଅଛନ୍ତି? ରାଜା ସ୍ୱାଇଁଙ୍କର ତାଙ୍କର ମିଲିଭଗତ କରିକି ଖାଇକିରି ଆଗରୁ ବିଗତ ଦିନରେ ଦେଖିଲେ କୋଉ ସପ୍ଲାଇ ଇନ୍ସପେକ୍ଟର 4 ବର୍ଷ ଅଛି ଗୋଟେ ଜାଗାରେ? ସପ୍ଲାଇ କମିଶନର 4 ବର୍ଷ କୋଉଠି ରହିବାର ବିଗତ ଦିନରେ ପାଖାପାଖି ତ କାହା ବେଶୀ ନଜର ନଥିବ। ତେଣୁକରି ଆ ଉପରେ ତଦନ୍ତ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।